ଓଡ଼ିଆ ସାହିତ୍ୟର ଏହି ସୁନ୍ଦର ଆସରକୁ ଆପଣମାନଙ୍କୁ ସ୍ୱାଗତ। କବିତାର ଶୀର୍ଷକ କାଳିଆ ଇସାରା। ଶ୍ରୀମନ୍ଦିରରେ ଦାରୁ ଅବତାରେ ବସିଛୁ ମୌନ ହୋଇ, କଳି ଯୁଗେନର ମୌନ ରହିବ ଇସାରାରେ ଦେଉ କହି। ସବୁ ଦେଖୁଥିବ ସବୁ ଶୁଣୁଥିବ ଖୋଲୁ ନଥିବ ସେ ପାଟି, ତେବେ କଳି ଯୁଗେ ଶାନ୍ତିରେ ବଞ୍ଚିବ ଛାତି ପଛେ ଯାଉ ଫାଟି। ଭୋଗୁ ପଛେ କଷ୍ଟ ଯନ୍ତ୍ରଣା ଅପାର ହସୁଥିବ ତୋ ପରି, ଶୁଣୁ ପଛେ ନିନ୍ଦା ବୃଥା ଅପମାନ ଛାତିକୁ ପଥର କରି। ଧନ୍ୟ ତୁ କାଳିଆ ଭକତର ଦୁଃଖ କେମିତି ପାରୁଛୁ ଦେଖି, ଏକଳି ମଣିଷ ବୃଥା କାନ୍ଦି ମରେ ପାରେନା ତୋଠାରୁ ଶିଖି। ସତେରେ କାଳିଆ ଦେଖି ଏ ଅନ୍ୟାୟ କେମିତି ପାରୁଛୁ ରହି, ଭକ୍ତ ସିନା ତତେ ଖୋଲି କହିଦିଏ ତୁ ତ ପାରୁନା କହି। ଭକ୍ତ ସିନା ତତେ ଖୋଲି କହିଦିଏ ତୁ ତ ପାରୁନା କହି।